ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଆଜିର ଭିଡ଼ିଓରେ ଆମେ "A Living Witness: An Essay Through the Eyes of a Tree" ବା ଏକ ଜୀବନ୍ତ ସାକ୍ଷୀ ଗୋଟିଏ ଗଛର ଆଖିରୁ ଏକ ପ୍ରବନ୍ଧ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଉପକ୍ରମ। ସୁଜଳା ସୁଫଳା ଅରଣ୍ୟ କୁନ୍ତଳା, ନିସର୍ଗ ପ୍ରକୃତିର ଅନନ୍ୟ ରଙ୍ଗଶାଳା, ଉତ୍କଳ ଜନନୀର ବନଶ୍ରୀ କାଳେ କାଳେ କବି ଓ ଭାବୁକ ଦାର୍ଶନିକମାନଙ୍କର ଚିତ୍ତ ବିନୋଦନର ଉପଜୀବ୍ୟ ଉପାଦାନ ରୂପେ ବିଶ୍ୱବିଶ୍ରୁତ। କାନନ କୁନ୍ତଳା ଉତ୍କଳ ଜନନୀଙ୍କର ଅରଣ୍ୟ ନିଚୟ ସୌନ୍ଦର୍ଯ୍ୟ ଓ ସମ୍ପଦର ପ୍ରାଣକେନ୍ଦ୍ର। ବର୍ଣ୍ଣନା। କାଠୁରିଆ ନହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ପିଢ଼ି ପରେ ପିଢ଼ି, ବର୍ଷ ପରେ ବର୍ଷ ଅତିବାହିତ କରିଥିବା ଗ୍ରାମ ଶେଷ ମୁଣ୍ଡରେ ଥିବା ବରଗଛଟି ଗ୍ରାମର ସବୁ ଯାନି ଯାତରା, ଦୁଃଖ ସୁଖ, ବିଭାଘରର ଜୀବନ୍ତ ମୂକସାକ୍ଷୀ। କେତେ ବସନ୍ତର ଆଗମନର ନବ ପଲ୍ଲବରେ ପଲ୍ଲବିତ ହୋଇଛି ବରଗଛଟି। ପୁଣି କେତେବେଳେ ଦାରୁଣ ନିଧାଘର ସ୍ପର୍ଶରେ ପତ୍ରଝଡ଼ା ଦେଇ ଶ୍ରୀହୀନ ପାଲଟି ଯାଇଛି। ଆଉ କେତେବେଳେ ମୁଣ୍ଡପାତି ଝଡ଼ ତୋଫାନକୁ ସହ୍ୟ କରିନେଇଛି। ହେଲେ କେତେବେଳେ ବି ଗ୍ରାମର ସାଥ୍ ଛାଡ଼ିନାହିଁ। ସତରେ ବୃକ୍ଷଟିଏ କେତେ ବିଶ୍ୱସ୍ତ ଓ ପରୋପକାରୀ। ତେଣୁ ତ କବି ଜଗନ୍ନାଥ ଦାସଙ୍କ ମତରେ, ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବେଭାର, ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ବୃକ୍ଷଟିଏ ଆଜନ୍ମ ପ୍ରାଣୀଙ୍କ ବା ଜୀବଜଗତର ସେବାରେ ଲାଗିଥାଏ। ପତ୍ର, ଫୁଲ, ଫଳ, ଛାଇ ପ୍ରଦାନ କରି ନିଜକୁ ଧନ୍ୟ ମନେକରେ। ଜୀବଜଗତକୁ ବଞ୍ଚାଇ ରଖିବା ପାଇଁ ଶୁଦ୍ଧ ଅମ୍ଳଜାନ ଯୋଗାଇ ଦେଇଥାଏ। ପ୍ରତିବଦଳରେ ନିଜେ ବିଷାକ୍ତ ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରିନେଇଥାଏ। ଗ୍ରାମର ଶେଷ ମୁଣ୍ଡରେ ଥିବା ବରଗଛଟି ଷଡ଼ଋତୁର ଶୋଭା ସମ୍ଭାର ଅନୁସାରେ ନିଜକୁ ସଜେଇ ହୋଇ ସବୁବେଳେ ବୃଦ୍ଧ ପିତାମହଙ୍କ ଭଳି ଗ୍ରାମକୁ ସୁରକ୍ଷା ଦେଇ ଆସିଥାଏ। ଶୀତ ଋତୁରେ ଅନେକ ଜାତିର ପକ୍ଷୀମାନଙ୍କର ବାସସ୍ଥଳୀ ପାଲଟିଯାଏ ବୁଢ଼ା ବରଗଛଟି। ପୁଣି ରଜ ପର୍ବରେ ଝିଅ ବୋହୂଙ୍କ ରଜଦୋଳି ଖେଳିବାର ଖୁସିରେ ନିଜକୁ ହଜେଇ ଦିଏ। ହେଲେ ସେ ବୁଢ଼ା ବରଗଛଟି ଆଜି ଭୟଭୀତ, କ୍ରନ୍ଦିତ। କାହିଁକିନା ତା' ଆଖପାଖରେ ଥିବା ସମସ୍ତ ଗଛକୁ ଆଜିର ସ୍ୱାର୍ଥପର ମଣିଷ ଛେଦନ କରି ତା'ର କାର୍ଯ୍ୟରେ ଲଗାଉଛି। ଭୁଲି ଯାଉଛି ବୃକ୍ଷର ଉପକାରକୁ, ଭୁଲି ଯାଉଛି ଗଛଟି ଜୀବନ୍ତ ବୋଲି। ଏହାପରେ ବୃକ୍ଷର ଉପକାରିତା। ବୃକ୍ଷ ହିଁ ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମତଃ ଆମେ ବଞ୍ଚି ରହିବା ପାଇଁ ଶୁଦ୍ଧ ଅମ୍ଳଜାନ ଗଛ ହିଁ ଆମକୁ ଯୋଗାଇଥାଏ। ପତ୍ର, ଫୁଲ, ଫଳ, ଡାଳ, ମୂଳ ଗଛର ସବୁ ଅଂଶ ଜୀବଜଗତର ସେବାରେ ଲାଗିଥାଏ। ତେଣୁ ତ କଥାରେ ଅଛି, ସେବା ଯତନରେ ପାଳିଲେ ମତେ, ଫୁଲ ଫଳ ଦେବି ତୁମରି ହାତେ। ଖରା ବରଷାକୁ ଡରିବି ନାହିଁ, ଛାତ ପରି ଦେବି ତୁମକୁ ଛାଇ। ଅଙ୍ଗାରକାମ୍ଳର ବିଷ ପିଇବି, ଅମ୍ଳଜାନ ମଧୁ ପରସି ଦେବି। ଯୁଗ ଯୁଗ ଧରି କରୁଥିବି ସେବା, ତୁମ ଅଠେ ହେବି ହସଟିଏ, ତୁମ ଅଠେ ହେବି ହସଟିଏ। ଭାଗବତରେ ମଧ୍ୟ କୁହାଯାଇଛି, ଗୋଟିଏ ସନ୍ତାନକୁ ଜନ୍ମ ଦେଇ ଲାଳନ ପାଳନ କରିବା ଯାହା, ଗୋଟିଏ ଗଛ ଲଗାଇ ତା'ର ଯତ୍ନ ନେଇ ତାକୁ ବଡ଼ କରିବା ମଧ୍ୟ ସମାନ କାର୍ଯ୍ୟ ଅଟେ। ତେଣୁ ବୁଢ଼ା ବରଗଛଟିର ଭୟର କାରଣ ଆମ୍ଭେ ନ ହୋଇ ତାକୁ ସୁରକ୍ଷା ଦେବା କଥା ଚିନ୍ତା କରିବା ଆବଶ୍ୟକ। ଆଜି ଗ୍ଲୋବାଲ ୱାର୍ମିଂ, ସବୁଜ କୋଠରୀ ପ୍ରଭାବ, ଅମ୍ଳ ବର୍ଷା ଭଳି ପ୍ରାକୃତିକ ସମସ୍ୟା ଦେଖାଯାଉଛି, ଯାହାର ଏକମାତ୍ର କାରଣ ବୃକ୍ଷ ଛେଦନ ବା ଜଙ୍ଗଲ ନଷ୍ଟ ଅଟେ। ଆଜି ଆମେ ସମସ୍ତେ ନାନା ମାରାତ୍ମକ ରୋଗରେ ପୀଡ଼ିତ, ତାହାର ମଧ୍ୟ ଏକମାତ୍ର କାରଣ ବିଷାକ୍ତ ପରିବେଶ ଓ ବୃକ୍ଷ ଛେଦନ। କହିବାକୁ ଗଲେ ଉଦ୍ଭିଦ ଜଗତ ବିନା ଜୀବଜଗତ ତିଷ୍ଠି ରହିବା ଅସମ୍ଭବ। ଶେଷରେ ଉପସଂହାର। ତେଣୁ ଆସନ୍ତୁ ନା ସମସ୍ତେ ଏକ ହେବା ଆଉ ସରକାରଙ୍କ ଆହ୍ୱାନ ମା' ପାଇଁ ଗଛଟିଏକୁ ସାକାର କରିବା। ବୃକ୍ଷ ଛେଦନ ପରିବର୍ତ୍ତେ ଗଛ ଲଗାଇବା, ଜଙ୍ଗଲ ସଂରକ୍ଷଣ କରିବା। ସଂସ୍କୃତରେ ଏକ ଶ୍ଳୋକ ଅଛି, ସେବିତବ୍ୟ ମହାବୃକ୍ଷ। ଫଳ ଛାୟା ସମାନ୍ୱିତ, ଯଦି ଦୈବାତ୍ ଫଳଂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଅର୍ଥାତ୍ କୌଣସି କାରଣବଶତଃ ଯଦି ଗଛଟିଏ ଆମକୁ ଫଳ ନ ଦେଇପାରେ, ତେବେ ଛାଇ ନିଶ୍ଚିତ ଦେବ। ଏଥିପାଇଁ ଆମକୁ କେବଳ ଗଛ ଲଗାଇ ତା'ର ଯତ୍ନ ନେଇ ତାକୁ ବଡ଼ କରେଇବାକୁ ହେବ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.